ब्रेक पर पुणि थरे स्वागत। 29 छात्री को घर को फेराइ देले प्रधान शिक्षक। सरकार सभ्य पढ़ंतु सभ्य बणंतु बोली नारा दे डीडीबो पिटुथबा बेले ताहा वास्तव रे ओलटा देखिबा को मिलिछि। कोरापुट जिला बैपारीगुडा ब्लॉक सदर महकुमा रे थिबा छात्री निवास रे बहुबार दाबी परे अनुसूचित जाति ओ जनजाति छात्री को पई बरसे हेबो खोला जाइतला 100टी सीट सजा विशिष्ट छात्री निवास। छ मास भितरे दिया गलानी टंका टीए भी अनुदान। छात्री निवास खोली दे नीरव रही गले सरकार। एणे पिला को मुहरे खाद्य देबा को जाई करज रे बुड़ी गले प्रधान शिक्षक। विभिन्न आड़ करज करी 50 रु 60 हजार टंकार राशन सामग्री किणिले प्रधान शिक्षक एवं पिला को खाइबा को देले। ए बाबत रे विभागीय उच्च कर्तृपक्ष को बारंबार जणाइले मध्य उच्च कर्तृपक्ष कर्णपात करनथिबा अभिजोग करछन्दि प्रधान शिक्षक। शेषरे सबु आड़ निराश होई पिला को भोकरे रखिबा अपेक्षा घर को पठाई देले प्रधान शिक्षक। हॉस्टेल बाहरी जाई निजो निजो घरे रहउछंती छात्री किंतु प्रत्येक दिन विद्यालय को आसुछंती बोली छात्री माने प्रकाश करछन्। तबे एमानको गुहारी केबे सुनुछंती सरकार ताहा एबे देखिबाकु बाकी रहिला। हॉस्टेल बंद होइथिबारु आमे बाहरे जास करूछु। सार को हाथ पैसा ना तार पैसा चलाउला आउर अधिकारी दे नार मना करते दिन पर आस बोली आम अनुरोध करुचे। नहीं सर हॉस्टल रु बाहर करा जाए नहीं से माने स्कूल को आसुचार चारि मास होला मु बकेयर हॉस्टल चलाउली हाथ रू चलाउली डीडब्ल्यू को मु अभियोग पत्र भी मु जणैछि किंतु से कोनोसी रेस्पोंस देलेनि। बिना पैसा रे मु पखे हॉस्टल चलाइटा बहुत असंभव होतला। काठ मु 10 दिन रे काठ 6000-8000 टंका खर्च होतला। सेटा मु निज हाथ रू खर्च करी काठ आणिकी चलाउली किंतु ग्रोसरी आउ चिकेन बाकी आणुली। ग्रोसरी आउ चिकेन बाकी संख्या एते 40000-50000 टंका हेजवारु से माने जो स्कूल क्लोज हेला परे दशहरा छुट्टी मते मागिले दशहरा छुट्टी मते एनी हाउ जेमती हेले देबाकु बाध्य बोली कहिले मु फेस्टिवल आडवांस अप्लाई करथिली। सरकार सबे पढ़ंतु बोली डेम डेम पिटुथवा बळे बैपारीगुडा स्थित 100 सज्जा विशिष्ट बालिका छात्री निवास आज एवं बंद रही। एथिप्रति प्रधान शिक्षक उपरिस्थ अधिकारी को बारंबार अभियोग करथिले मध्ये उपरिस्थ अधिकारी कर्णपात करुनांदी। कोरापुट जिला बैपारीगुडारु सरोज कुमार लेंका हेडलाइंस ओडिशा। कोरापुट जिलार बैपारीगुडा ब्लॉक अंतर्गत माठपड़ा ग्राम से स्वयं सहायक गोष्ठी कर्मशाला अनुष्ठित हो जाए। तो कर्मशाला को नाबार्ड सहायक साधारण परिचालक श्री मुरारी प्रसाद बेहरा प्रदीप प्रज्वलन कर शुभ उद्घाटन करथिबा बेले सत्य शुभम अनुष्ठान संपादक श्री गिरीश चंद्र पाल अतिथि परिचय प्रदान करते। उक्त कार्यक्रम में संचय खातापत्र लिखन ऋण आदाय से परिचालना स्वयं सहायक गोष्ठी गठन बैंक ऋण आवश्यकता अर्थ परिचालना इत्यादि विषय में आलोचना कर शेषे हाँखत स्वयं सहायक गोष्ठी को तालीम प्रदान कर शेषे हाँखत स्वयं सहायक गोष्ठी को तालीम प्रदान कर तापरे गोबर तापरे गाय मूत्र तापरे लिमडाल तापरे हरक पत्र तापरे कर्जी तापरे गुड़ एटा कोडी कोडी पकाइबार बोली कहिछथि सेटा पन परिबा लोग पकाइले भी चलो आ बेडा रे भी फिरे करबा सेटा हेबो से तो हम करी करी सालो हाथ दे करिन सा फिरे करलुनी के रोग पग भी मरो बोली गुंडी जो सुपर गुंडी जाको थाने पहले से था फिर एक बार फिर जाके बोलो। माठपड़ा पंचायत दोरागुड़ा पंचायत चिपाकुरु पंचायत बालिका पंचायत अंतर्गत विभिन्न एस एच जी रहा मैंने फार्मर्स क्लब भाई मैंने आएसएस कमिटर सब मेम्बर मैंने आज ग्रास रूट ट्रेनिंग प्रोग्राम विषय आमर
ଦିଆଯାଇଛି, ଟ୍ରେନିଂ ପ୍ରୋଗ୍ରାମ୍ ଦିଆଯାଇଛି ସମସ୍ତଙ୍କୁ। ଏସ୍ଏଚ୍ଜିର ମୁଖ୍ୟ ଉଦ୍ଦେଶ୍ୟ, ତାଙ୍କ ଫର୍ମେସନ୍ର ଉଦ୍ଦେଶ୍ୟ, ତାଙ୍କର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଗ୍ରେଡ୍ ୱାନ୍ କେମିତି ହେବ, ଗ୍ରେଡ୍ ଟୁ କେମିତି ହେବ, ବ୍ୟାଙ୍କ ସହିତ କେମିତି ଲିଙ୍କେଜ୍ କରିବେ। ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ବ୍ଲକ ଅନ୍ତର୍ଗତ ମହିମୁଣ୍ଡା ଆଦର୍ଶ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ସମୂହ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବ୍ଲକର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲାଇସିଂହା ବିଧାୟକ ମୁକେଶ ମହାସିଂ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସୀମାନ୍ତ ଅଞ୍ଚଳ ବମ୍ବେ ଛକ ବଜାରରେ ଦେଖିବାକୁ ମିଳିଛି ସରକାରୀ ଯୋଜନାର ବିଫଳ ରୂପାୟନ। ଧାରପୋଖରିଆ ପଞ୍ଚାୟତ ବମ୍ବେ ଛକ ବଜାର ନିକଟରେ ରହିଥିବା ମଙ୍ଗଳବାର ସାପ୍ତାହିକ ହାଟ ମଧ୍ୟରେ ନିର୍ମାଣ ହୋଇଛି ଅଦରକାରୀ ମାର୍କେଟ କମ୍ପ୍ଲେକ୍ସ। ମୟୂରଭଞ୍ଜ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ସାରସକଣା ପଞ୍ଚାୟତ ସମିତିର ଝାରପୋଖରିଆଠାରେ ହାଟଚାଳି ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ବ୍ୟୟରେ 6 ଗୃହ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଓ ଦ୍ୱିତୀୟ ପର୍ଯ୍ୟାୟରେ 7,72,122 ଟଙ୍କା ବ୍ୟୟ ଅଟକଳରେ 4 ରୁମ୍ ବିଶିଷ୍ଟ ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଚାଲିଥିବା ଦେଖିବାକୁ ମିଳିଛି। ଆମର ପ୍ରଥମ ବିଲ୍ଡିଂଟା 6 ରୁମ୍ ହେଇଛି, ତା'ର ଏଷ୍ଟିମେଟ୍ କଷ୍ଟ ଥିଲା 10 ଲକ୍ଷ ଟଙ୍କା ଏବଂ 10 ଲକ୍ଷ ଟଙ୍କାରେ ସେଇଟା ସମ୍ପୂର୍ଣ୍ଣ ହୋଇଛି। ତା'ପରଟା ଆପଣଙ୍କ 7,72,122 ଟଙ୍କା 17-18 ପରଫର୍ମାନ୍ସ ଗ୍ରାଣ୍ଟରେ ଆମେ କରୁଛୁ, ଆଉ ସେଇଟା କାମ କମ୍ପ୍ଲିଟ୍ ହେଇନି, ରନିଂ ଅବସ୍ଥା। ଦେଖନ୍ତୁ ମାର୍କେଟ ଏରିଆ ଆପଣଙ୍କର ଝାରପୋଖରିଆ ଯେଉଁ ମାର୍କେଟ ଅଛି ସେଠି ଆମର ଯେଉଁ ମଙ୍ଗଳବାର ହାଟ ବି ବସୁଛି ତା'ର ସାଫିସିଏଣ୍ଟ ଜାଗା ଥିଲେ ବି ଏନକ୍ରୋଚ୍ ହେଇକି ରହିଛି। ସେଥିରେ ଆମେ ମାପ ବି କରିଥିଲୁ, ମାପରେ 37 ଫ୍ୟାମିଲି ଜବରଦଖଲ କରି ରହିଛନ୍ତି, ତାକୁ ତହସିଲଦାର ସାର୍ ଉଚ୍ଛେଦ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ଉଚ୍ଛେଦ ବର୍ତ୍ତମାନ ସେଟା ହେଇନାହିଁ। ଆମେ ଯେତେବେଳେ ପ୍ରଥମେ ଘରଟା କଲୁ ଆମେ ବି ରୋଡ଼ ସାଇଡ଼୍ରେ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯେଉଁମାନେ ଜବରଦଖଲ କରି ଜାଗା ଛାଡ଼ିଲେ ନାହିଁ ଏବଂ ଗଣ୍ଡଗୋଳ ହେଲା। ତା'ଫଳରେ ଯେତେବେଳେ ଅନୁଦାନଟା ଆମେ ପାଇଛୁ ତାକୁ ନକଲେ ତ ହେଇପାରିବୁନି, ତେଣୁ ସେ ଜାଗାରେ କଲୁ। ଘଟଣା ବାବଦରେ ସମସ୍ତ କଥା ବୁଝିବା ପାଇଁ ଆଜି ଆମେ ଆସିକି ପହଞ୍ଚିଥିଲୁ ଝାଡ଼ପୋଖରିଆ ପଞ୍ଚାୟତରେ, ଏବଂ ପଞ୍ଚାୟତର ଯେଉଁ ଅଧିକାରୀ ରହିଥିଲେ ପଞ୍ଚାୟତ ଅଧିକାରୀଙ୍କୁ ପଚାରିବା ପରେ ସେ ତାଙ୍କର ମତବ୍ୟକ୍ତ କରିଥିଲେ କି ମଙ୍ଗଳବାର ହାଟ ଯେଉଁଠାରେ ହେଉଛି ବା ବମ୍ବେ ଛକର ମାର୍କେଟ କମ୍ପ୍ଲେକ୍ସ ନାଁରେ ଯେଉଁ ନିର୍ମାଣ କରାଯାଇଛି କାର୍ଯ୍ୟ, ସେ କାର୍ଯ୍ୟ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାରେ କରାଯାଇଥିଲା 6 ରୁମ୍ ପାଇଁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 7,72,122 ଟଙ୍କା ସରକାରୀ ଅନୁମୋଦନରେ କରାଯାଇଛି 4 ରୁମ୍। ପ୍ରକୃତରେ ଘଟଣାକୁ ନେଇକି ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି କି ଯେଉଁ ଜାଗାରେ ସରକାରଙ୍କର ପ୍ରକଳ୍ପର କାର୍ଯ୍ୟ ନିର୍ମାଣ କରାଯାଇଛି ସେ ଜାଗାରେ କୌଣସି ଲାଭ ମିଳିବ ନାହିଁ, ଏବଂ ଯେଉଁ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବାର ଥିଲା ବମ୍ବେ ଛକର ସେହି ଜାଗାରେ ଯେହେତୁ 37 ପରିବାର ସରକାରୀ ଜାଗାକୁ ଅକ୍ତିଆର କରି ରହିଛନ୍ତି ସେହି ଜାଗାରେ ଉଚ୍ଛେଦ କାର୍ଯ୍ୟ ନ ହୋଇପାରିବାରୁ ସେଠାରେ ନିର୍ମାଣ କାର୍ଯ୍ୟ ହୋଇପାରିଲା ନାହିଁ ବା ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇପାରିଲାନି, ଯେଉଁଥିପାଇଁ ଯେଉଁ ଆମର ରହିଛି ମଙ୍ଗଳବାର ହାଟ ସେ ହାଟ ଭିତରେ 2-2 ବିଲ୍ଡିଂ ସରକାରୀ ବିଲ୍ଡିଂ ସରକାରୀ ପଇସାରେ ନିର୍ମାଣ କରାଯାଇଛି। ପ୍ରକୃତରେ ସରକାରଙ୍କର ଯୋଜନା ଯଦି ଏହିଭଳି ଭାବରେ ଚାଲେ ତାହେଲେ ଆପଣମାନେ ନିର୍ଦ୍ଧାରିତ କରିବେ କି ସରକାରଙ୍କର ଉଦ୍ଦେଶ୍ୟ କେତେ ମାତ୍ରାରେ ସାଧିତ ହେବ। ମୁଁ ମଳୟ କୁମାର ନାୟକ, ହେଡ୍ଲାଇନ୍ ଓଡ଼ିଶା। ମହିଳା ମହାବିଦ୍ୟାଳୟର ପରିସରରେ ଆଜି ମହାବିଦ୍ୟାଳୟ ସ୍ତରୀୟ ମହିଳା ଖୋ ଖୋ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଭୁବନ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଦିଲୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଧର୍ମାନନ୍ଦ ବରାଳ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରମାଦେବୀ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ପ୍ରଶିକ୍ଷକ ଶ୍ରୀମତୀ ଜୟଶ୍ରୀ ମହାପାତ୍ରଙ୍କୁ ମୁଖ୍ୟ ଅତିଥିରେ ସମ୍ମାନିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ଅଞ୍ଚଳରୁ 12 ମହାବିଦ୍ୟାଳୟର ଅଂଶଗ୍ରହଣ କରିଥିଲେ। ପ୍ରତି ଦଳରେ 10 ପ୍ରତିଯୋଗୀ ସାମିଲ ଥିଲେ, ସେମାନଙ୍କ ସହିତ କଲେଜର ଗାଇଡ୍ ଓ ଅଫିସର ମଧ୍ୟ ସାମିଲ ଥିଲେ। ଏତେ ସଂଖ୍ୟକ ପ୍ରତିଯୋଗୀଙ୍କୁ ଭୁବନ ମହିଳା ମହାବିଦ୍ୟାଳୟ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀ, ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏହି ପ୍ରତିଯୋଗୀକୁ ଉପଭୋଗ କରୁଥିଲେ।
କୋରାପୁଟ ଜିଲ୍ଲା କୋଟପଡ଼ା ବ୍ଲକ ଅନ୍ତର୍ଗତ ମୁର୍ତ୍ତାହାଣ୍ଡି ପଞ୍ଚାୟତରେ ମହିଳାମାନଙ୍କ ଦ୍ୱାରା ଆଜି ସମ୍ପୂର୍ଣ୍ଣ ରୂପେ ମଦ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୁର୍ତ୍ତାହାଣ୍ଡି ପଞ୍ଚାୟତର 4ଟି ଗାଁରୁ ପ୍ରାୟ 200 ମହିଳା ଓ ପୁରୁଷ ମିଶି ଗାଁରେ ଥିବା ବିଭିନ୍ନ ମଦ ବିକ୍ରୟ ସ୍ଥାନକୁ ଯାଇ ଦେଶୀ ମଦ ଏବଂ ମହୁଲକୁ ନଷ୍ଟ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଲୁଚା ଯାଇଥିବା ମଦକୁ ଖୋଜି ନଷ୍ଟ କରିଛନ୍ତି। ଗାଁରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଦେଶୀ ମଦ ଭାଟିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ପ୍ରଶାସନକୁ ଦାବି ଜଣାଇଛନ୍ତି। ମୁର୍ତ୍ତାହାଣ୍ଡି ପଞ୍ଚାୟତର ସରପଞ୍ଚ ବାସନ୍ତୀ ମାଝୀଙ୍କ କହିବା ଅନୁସାରେ ପୁରୁଷ ଓ ପିଲାମାନେ ମଦ ପିଇ ନିଜର ପରିବାର ଓ ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆଗକୁ ଆଲୋକର ପର୍ବ ଦୀପାବଳି। ଦୀପାବଳି ଦିନ ଘରେ ଘରେ ଦୀପରେ ଦୀପାଳି ଜାଳିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ମାଟି ଦୀପ ତିଆରି କରିବାରେ ଲାଗି ପଡ଼ିଛନ୍ତି କାରିଗର। ଅନ୍ଧାର ଉପରେ ଆଲୋକର ବିଜୟ ପର୍ବ ଦୀପାବଳି। ଦୀପାବଳିରେ ଦୀପ ଜାଳି ବାଣ ଫୁଟାଇଲେ, ଉତ୍ସବ ମନାଇଲେ ଏବଂ ଏହାରି ଭିତରେ କିନ୍ତୁ କୋରାପୁଟ ଜିଲ୍ଲା ବୈପାରୁଗୁଡ଼ା ବ୍ଲକ ସାନେଇପୁଟ ଓ ବାତ୍ରିପୁଟ କୁମ୍ଭାର ପରିବାରକୁ ତର ନାହିଁ। ମାଟି ଦୀପ ନିର୍ମାଣରେ ଲାଗି ପଡ଼ିଛନ୍ତି ଏହି ଦୁଇ ଗାଁର କାରିଗରମାନେ। ମାଟିର ଦୀପ ତିଆରି କରି ସେଥିରେ ରଙ୍ଗ ଦେଇ ଭାଟିରେ ପୋଡ଼ିବା ପରେ ବଜାରରେ ବିକ୍ରି କରିଥାନ୍ତି ଏମାନେ। ପରିବାର ପ୍ରତିପୋଷଣ କରୁଥିବା ସନ୍ତେଇପୁଟ ଓ ବାତ୍ରିପୁଟର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଏବେ ଚିନ୍ତାରେ ପଡ଼ିଛନ୍ତି, କାରଣ ଦିନେ ମାଟି ତିଆରି ସାମଗ୍ରୀର ଚାହିଦା ଥିବା ବେଳେ ଏବେ ମାର୍କେଟରେ ମିଳୁଥିବା ପ୍ଲାଷ୍ଟିକ ସାମଗ୍ରୀର ଚାହିଦା ବଢ଼ିଛି, ଫଳରେ ମାଟି ତିଆରି ହାଣ୍ଡି, ମାଠିଆ ଓ ମାଟି ଦୀପ ଭଳି ସାମଗ୍ରୀର ଉଚିତ ପାଉଣା ମିଳିପାରୁନଥିବା ଅଭିଯୋଗ ହୋଇଛି। ପିଢ଼ି ଧରି ମାଟିରେ ନିର୍ମିତ ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ପରିବାରର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯାଉ। ଗାଁ ନେଲେ ବିକ୍ରି ନାହିଁ, ହାଟ ନେଲେ ବିକ୍ରି ନାହିଁ, କି ଘରେ ମିଶା କି କାମ କରବା, ସବୁ କଣ୍ଡିସର ଆକାଶ ଲାଇନ, ହାଣ୍ଡି ଗୋଟେ ସାଧତ ନାହିଁ, କେନ୍ତା ବ୍ୟବହାର ନାହିଁ, ଘର କେନ୍ତା ଚଳେଇଲାସନି, ଘର କେନ୍ତା ସେମିତି ସେ ଚଳାଇଲୁନି, ଆଗ ତୁ କେନ୍ତା ବେପାର ରହିଲା, ଏବର କେନ୍ତା ଆଗ ତୁ ନକି ତାବଲା ନ ରହିଲା, ଏବେ ନକି ତାବଲା ହେଲା, ଗାଁ ନେଲେ ସରି ଆମକେ ନକି ତାବଲା ଆସେ ବୋଇଲାଇନି, କେମିତି କରି ଆମେ ଯିବୁ କୁମାର ଲ ହାଣ୍ଡି ନ ସାରିଲେ କେମିତି କରି ଯିବୁ, ଏ କଣ୍ଡି ବୁଚି କେତେ ଖାଲେ ସାରସି, ମାନେ ଆମେ ଜେଜେବାପା କାଳରୁ ମାଟି କାମ କରି ଆସୁଛନ୍ତି, ଏବେ ମଧ୍ୟ ଆମେ କରୁଛୁ। ଆଉ ମାଟିର ଅସୁବିଧା ମାନେ ଆମର ଷ୍ଟିଲ ଆଉ କଂସା ଆଉ ଏମିତି କ୍ୟାଣ୍ଡେଲ ଫ୍ୟାଣ୍ଡେଲ ହେଇକିନା ଲିଚୁ ଫିଚୁ ହେଇକିନା ବଜାର ରେଟ୍ ସେଇଟା ମାନେ ଭାରି ପଡ଼ୁଛି, ଏବେ ତ ସେଇଟା ମାନେ ବାହାରି ପଡ଼ିଲାଣି ଆମର, ଯାହେଲେ ଆମର ମାଟି ଜିନିଷ କମିଯାଉଛି, ମାନେ କିଣୁନାହାନ୍ତି ବଜାରକୁ। ପ୍ରୋବ୍ଲେମ ହେଲା ଆଜ୍ଞା, ଦେଖନ୍ତୁ ଏବେ ସବୁ ରସ, ଷ୍ଟିଲ, ପ୍ଲାଷ୍ଟିକ ଜିନିଷ ସବୁ ବାହାରି ପଡ଼ିଲା, ଏବେ ଆମର ହାଣ୍ଡି ଜିନିଷ ବିଲକୁଲ ବେପାର ନାହିଁ, ଆମେ ହାଟରେ ମାର୍କେଟରେ ନେଉଛୁ ଆର୍ ରିଟର୍ନ ଘରକୁ ପଳେଇ ଆସୁଛୁ, ହେଲେ ଆମର ପିଲା ପାଣିକୁ ଏବେ କେମିତି କରି ଚଳାଇବୁ, କେମିତି କରି ପୋଷିବୁ, ହେଲେ କେଉଁଠି ଆମେ ନେଇପାରିବୁ ନାହିଁ ଆମେ ଦୂର ବିଦେଶକୁ, ହେଲେ ଆମର କିଛି ବେପାର ନାହିଁ, ଏଇଟା କେମିତି କରିବୁ ଆମେ। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।